ଓଡ଼ିଆ ମାସ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଓଡ଼ିଆ ତିଥି ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା। ଓଡ଼ିଆ ପକ୍ଷ ଶୁକ୍ଳପକ୍ଷ, କୃଷ୍ଣପକ୍ଷ। ଓଡ଼ିଆ ନକ୍ଷତ୍ର ଅଶ୍ୱିନୀ, ଧ୍ୱଜା, କୃତ୍ତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମାଘ, ପୂର୍ବ ଫାଲ୍ଗୁନୀ, ଉତ୍ତରା, ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବୈଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଅଭିଜିତ, ଶ୍ରାବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତର ଭାଦ୍ରାପଦ ଓ ରେବତୀ।